ଜୟ ଜଗନ୍ନାଥ ସାଙ୍ଗମାନେ। ଯେମିତିକି ଆପଣମାନେ ଜାଣିଥିବେ, ଆମେ ବାଲେଶ୍ୱରର ଶ୍ରୀ ଜଗନ୍ନାଥ ମନ୍ଦିରକୁ ବୁଲିବାକୁ ଯାଇଥିଲୁ। ବୁଲାବୁଲି ସାରିକି ଆମେ ପଳେଇ ଆସିଥିଲୁ। ଏଇପଟେ ବାହାରିଥିଲୁ ଆମେ ଯିବା ପାଇଁ ପଞ୍ଚୁଲିଙ୍ଗେଶ୍ୱର। ବାଟରେ ଗଲାବେଳେ ଦେଖିଲୁ ସ୍ତ୍ରୀ ଲୋକମାନେ ସବୁ ମୁଣ୍ଡରେ କଳସ ମୁଣ୍ଡେଇକି ଯାଉଛନ୍ତି। ତାପରେ ବୁଝିଲା ବେଳକୁ ସେଇଠି ଗୋଟେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଥିଲା। 1008ଟି କଳସ ବୁଡ଼ା ହେଇଥିଲା। ଏଠି ପ୍ରସାଦ ଦେଉଥିଲେ ଖାଇବାକୁ। ଆମେ ପ୍ରସାଦ ଖାଇ ଦେଇଥିଲୁ ଆଉ ଏଠି ଟିକେ ବୁଲାବୁଲି ବି କରିଦେଇଥିଲୁ। ଏତେ ସୁନ୍ଦର ତାଙ୍କର କମିଟି ସବୁ କାମ କରୁଥିଲା, ଦେଖିକି ମୋତେ ବହୁତ ଖୁସି ଲାଗିଥିଲା। ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପାଖକୁ ଯିବାକୁ ମାନେ ପାହାଡ଼ ଚଢ଼ା ଆରମ୍ଭ ହେଇଯାଇଥିଲା ଆମର। ଏପଟରେ ସାଇଡ଼ରେ ବହୁତ ଦୋକାନ ପଡ଼ିଥିଲା, ସବୁ ପ୍ରକାର ଦୋକାନ, ଖେଳନା ଦୋକାନ, ଭୋଗ ଦୋକାନ, ଦୀପ ଦୋକାନ, ଏମିତି ବହୁତ ପ୍ରକାର ଦୋକାନ ପଡ଼ିଥିଲା। ତାଙ୍କୁ ସବୁ ଦେଖି ଦେଖିକି ମୁଁ ଚଢ଼ୁଥିଲି ପାହାଡ଼କୁ। ଫାଇନାଲି କିଛି ସମୟ ପରେ ପହଞ୍ଚି ଯାଇଥିଲୁ ଆମେ ପଞ୍ଚଲିଙ୍ଗେଶ୍ୱର ଗେଟ୍ ପାଖରେ। ଏଇଠି ମୁଁ କ୍ୟାମେରା ଅନ୍ କଲା ମାତ୍ରକେ ମୋର ସବୁ ଭଉଣୀମାନେ ଦୌଡ଼ିକି ପଳେଇ ଆସିଥିଲେ ଫଟୋ ଉଠାଇବା ପାଇଁ। ତାପରେ ଧୀରେ ଧୀରେ ଆମେ ପାହାଡ଼ ଚଢ଼ିବା ଆରମ୍ଭ କରିଦେଇଥିଲୁ। ମୁଁ ତ ପାହାଡ଼ର ପାହାଚ ଗଣି ଗଣିକି ଯାଉଥିଲି। ପ୍ରାୟ 260ରୁ ଉପରକୁ ପାହାଡ଼ ପାହାଚ ଥିଲା। ଏଇଠି ଆମେ ଧୀରେ ଧୀରେ ଚଢ଼ୁଥିଲୁ। ବହୁତ କଷ୍ଟ ଲାଗୁଥିଲା। ତାପରେ ବି ଆମର ଯେଉଁ ପାହାଡ଼, ଝରଣା ଆଉ ପାଖରେ ଯେଉଁ ପରିବେଶ ରହୁଛି, ସୌନ୍ଦର୍ଯ୍ୟ ରହୁଛି, ତାକୁ ଦେଖି ଦେଖିକି ଖୁସିରେ ଖୁସିରେ ମୁଁ ଚଢ଼ି ଯାଇଥିଲି। ପାହାଚ ଚଢ଼ିଲା ବେଳେ ମୁଁ କିଛି ଫଟୋ ଉଠାଇ ଦେଇଥିଲି। ଏଇଠି ମୋର ଫଟୋ ଉଠାଇ ସାରିଲା ପରେ ମୁଁ ବି ମୋ ଭଉଣୀମାନଙ୍କର କିଛି ଫଟୋ ନେଇଯାଇଥିଲି। ତାପରେ ଏଠି ପଳେଇ ଆସିଥିଲୁ ଆମେ ପଞ୍ଚଲିଙ୍ଗେଶ୍ୱର ବାବାଙ୍କ ପାଖକୁ, ଯେଉଁଠି ବାବା ଆମର ବାସ କରନ୍ତି। ଆସିକି ପ୍ରଥମେ ଗୋଟେ ଦୀପ ଜାଳି ଦେଇକି ପଳେଇଥିଲି ଭଗବାନଙ୍କୁ ଖୋଜିବା ପାଇଁ, କାରଣ ଏଠି ଖୋଜିକି ତ ଭଗବାନଙ୍କୁ ପାଇବାକୁ ପଡ଼ିବ। ଏଠି ଯାଇକି ପାଣିରେ ହାତ ପୁରେଇକି ମୁଁ ଖୋଜି ଦେଇଥିଲି। ତାପରେ ଏଠି ଆମ ପୁଅର ଚୁଟି ପଡ଼ିଥିଲା, ଯେହେତୁ ମାମୁଁ ମାଇଁ ତାର ପୂଜା କରୁଥିଲେ। ଏଇଠି ଦେଖନ୍ତୁ, ତାକୁ ତ ହସ ଲାଗୁଥିଲା, ସେ ଖାଲି କ୍ୟାମେରାକୁ ଅନେଇକି ହସୁଥିଲା। ତାପରେ ଭଗବାନଙ୍କୁ ପୁଷ୍ପାଞ୍ଜଳି ଦେଇକି, କ୍ଷୀର ଅର୍ପଣ କରିକି ମାମୁଁଙ୍କୁ ଡାକିଥିଲି ଫଟୋ ଉଠାଇବା ପାଇଁ, କାରଣ ଏ ସମୟ ତ ଆଉ ଆସିବନି। ସେଥିପାଇଁ ମୁଁ ତାଙ୍କୁ ଡାକିକି ମୋ ମାଉସୀମାନଙ୍କ ସାଙ୍ଗର ସବୁ ଫଟୋ ଉଠାଇ ଦେଇଥିଲି। ତାପରେ ଆମେ ବାହାରି ପଡ଼ିଥିଲୁ ପାହାଡ଼ ଉପରକୁ ଚଢ଼ିବା ପାଇଁ। ଆମେ ମାଙ୍କଡ଼ ଦଳ ତ ସବୁ ପାହାଡ଼ ଉପରକୁ ଚଢ଼ୁଥିଲୁ। ଏଇଠି ଦେଖନ୍ତୁ, ଆମ ବଣପରି ମାମା କେମିତି ଫଟୋ ଉଠାଉଛି। ତାପରେ ଏଇଠି ଜଣେ ଋଷି ଆମର ତପସ୍ୟା କରୁଥିଲେ, ତାଙ୍କର ଷ୍ଟାଚୁ ବନା ହେଇଥିଲା। ସେ ଫଟୋଟାକୁ ଉଠାଇ ଦେଇକି ମୁଁ ପଳେଇ ଆସିଥିଲି ପାହାଡ଼ ଉପରକୁ। ଆମେ ଥିଲୁ ଏଇଠି ପାହାଡ଼ର ପୁରା ଟପ୍। ଏଇଠି ଦେଖିପାରୁଥିବେ, ପାହାଡ଼ ପାଖରେ ଆଉ ଗୋଟେ କେତେ ସୁନ୍ଦର ପାହାଡ଼ ଅଛି। ଇଚ୍ଛା ତ ହେଉଥିଲା ସେଇ ପାହାଡ଼କୁ ବି ଯିବା ପାଇଁ। ଯେହେତୁ ଆମର ସମୟ ସରିଯାଇଥିଲା, ପୁଣି ଘରକୁ ଫେରିବାର ଥିଲା, ସେଥିପାଇଁ ଆମେ ପଳେଇ ଆସିଲୁ ଏଠି ଟିକେ ଚଣା ମସଲା ଖାଇବା ପାଇଁ। ଚଣା ମସଲା ଖାଇସାରିଲା ପରେ ଆମେ ଟିକେ ପିଜୁଳି ଖାଇ ଦେଇକି, ଟିକେ ଗୁପଚୁପ୍ ଖାଇଦେଇକି, ପାଟି ଥଣ୍ଡା କରିବା ପାଇଁ ଗୋଟେ ଆଇସ୍କ୍ରିମ୍ ବି ଖାଇ ଦେଇଥିଲୁ। ଖାଇ ଦେଇକି ପଳେଇ ଆସିଥିଲୁ ଏଠି ଗାଡ଼ି ପାଖକୁ। ଗାଡ଼ି ପାଖରେ କିଛି ଫଟୋ ଉଠାଇ ଦେଇଥିଲି। ଉଠାଇ ଦେଇକି ପଳେଇ ଆସିଥିଲୁ ସିଧା ଘରକୁ। ସମସ୍ତେ ତ ଟାୟାର୍ଡ଼ ହେଇଯାଇଥିଲେ, ସମସ୍ତେ ଶୋଇ ପଡ଼ିଥିଲେ, କିନ୍ତୁ ମୁଁ ଜାଣିପାରୁନି କାହିଁକି ମୋ ଆଖିକି ନିଦ ଆସେନି। ଏଇଠି ତ ମୁଁ ଜଳ ଜଳ କରିକି ଅନେଇଥିଲି। ଏତିକି ତ ଥିଲା ଆଜି ପାଇଁ। ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍ରେ। ରହିଲି, ନମସ୍କାର, ଲଭ୍ you, take care.